ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ସଂସ୍କରଣ ଆରମ୍ଭ ହେବାକୁ ଆଉ ଅଧିକ ସମୟ ବାକି ନାହିଁ। ଏହି ଟୁର୍ଣ୍ଣାମେଣ୍ଟ 22 ମାର୍ଚ୍ଚରୁ 25 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ 2025 ସଂସ୍କରଣରେ 10ଟି ଦଳ ସାମିଲ ହୋଇଛନ୍ତି। ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏହି 10ଟି ଦଳର ନେତୃତ୍ୱ ନେଇଥିବା ଅଧିନାୟକଙ୍କ ବିଷୟରେ। କେଉଁ ଖେଳାଳି କେଉଁ ଦଳର ଅଧିନାୟକ ଭାର ସମ୍ଭାଳିଛନ୍ତି, ତାହା ହିଁ ଆପଣମାନଙ୍କୁ ଆମେ ଜଣାଇବୁ। ତାହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଇପିଏଲ୍ 2025 ସଂସ୍କରଣରେ 10ଟି ଦଳ ମଧ୍ୟରେ ଫାଇନାଲକୁ ମିଶାଇ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ 2025ର ମେଗା ନିଲାମ ପରେ ସମସ୍ତ ଦଳକୁ ନୂତନ ଭାବରେ ଗଠନ କରାଯାଇଛି। ବରିଷ୍ଠ ଖେଳାଳିଙ୍କ ମଧ୍ୟରେ କିଛି ନୂଆ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି। ତାହା ମଧ୍ୟରୁ 5ଟି ଦଳ ଯିଏ ନୂଆ ଅଧିନାୟକ ନିଯୁକ୍ତ କରିଛନ୍ତି। ଏଥର ଆସନ୍ତୁ ଜାଣିବା କିଏ କେଉଁ ଦଳର ଅଧିନାୟକ ଭାର ସମ୍ଭାଳିବେ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଆଜିଙ୍କ୍ୟ ରାହାଣେ, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାଇକୱାଡ, ରାଜସ୍ଥାନ ରୟାଲ୍ସର ଅଧିନାୟକ ରିୟାନ ପରାଗ, ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ ରିଷଭ ପନ୍ତ, ସନ୍ ରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ, ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ରଜତ ପାଟିଦାର, ଗୁଜୁରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍।